ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କେଉଁ କାଠରେ ବନାଯାଏ? ଏ. ଶାଳ, ବି. ନିମ୍ବ, ସି. ଆମ୍ବ, ଡି. ଶାଗୁଆନ। ସଠିକ୍ ଉତ୍ତର ନିମ୍ବ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏ. ଲଳିତେନ୍ଦ୍ର, ବି. ଚୋଡ଼ଗଙ୍ଗଦେବ, ସି. ଅଶୋକ, ଡି. ଖାରବେଳ। ସଠିକ୍ ଉତ୍ତର ଖାରବେଳ। ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ଏ. 2, ବି. 3, ସି. 4, ଡି. 5। ସଠିକ୍ ଉତ୍ତର ହେଉଛି 4। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଏ. 150 ଫୁଟ, ବି. 214 ଫୁଟ, ସି. 180 ଫୁଟ, ଡି. 250 ଫୁଟ। ସଠିକ୍ ଉତ୍ତର ହେଉଛି 214 ଫୁଟ। ସ୍ନାନଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଏ. ଚୈତ୍ର, ବି. ଜ୍ୟେଷ୍ଠ, ସି. ଆଷାଢ଼, ଡି. ଭାଦ୍ରବ। ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ। ଜଗନ୍ନାଥ ମନ୍ଦିରର ନୀଳଚକ୍ର କେଉଁ ଧାତୁରେ ତିଆରି? ଏ. ଲୁହା, ବି. ତମ୍ବା, ସି. ଅଷ୍ଟଧାତୁ, ଡି. ସୁନା। ସଠିକ୍ ଉତ୍ତର ହେଉଛି ଅଷ୍ଟଧାତୁ। ବଳଭଦ୍ରଙ୍କ ରଥରେ କେତୋଟି ଚକା ଥାଏ? ଏ. 14ଟି, ବି. 16ଟି, ସି. 18ଟି, ଡି. 20ଟି। ସଠିକ୍ ଉତ୍ତର ହେଉଛି 16ଟି। ଜଗନ୍ନାଥଙ୍କ ରଥରେ କେତୋଟି ଚକା ଥାଏ? ଏ. 14ଟି, ବି. 16ଟି, ସି. 18ଟି, ଡି. 20ଟି। ସଠିକ୍ ଉତ୍ତର ହେଉଛି 18ଟି ଚକା ଥାଏ। ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଏ. ନବମ, ବି. ଦଶମ, ସି. ଏକାଦଶ, ଡି. ଦ୍ୱାଦଶ। ସଠିକ୍ ଉତ୍ତର ହେଉଛି ଦ୍ୱାଦଶ ଶତାବ୍ଦୀ। ନୀଳଚକ୍ରର ଉଚ୍ଚତା ପ୍ରାୟ କେତେ? ଏ. 12 ଫୁଟ, ବି. 10 ଫୁଟ, ସି. 8 ଫୁଟ, ଡି. 15 ଫୁଟ। ସଠିକ୍ ଉତ୍ତର ହେଉଛି 12 ଫୁଟ। ସୁଭଦ୍ରାଙ୍କ ରଥରେ କେତୋଟି ଚକା ଥାଏ? ଏ. 12ଟି, ବି. 16ଟି, ସି. 18ଟି, ଡି. 20ଟି। ସଠିକ୍ ଉତ୍ତର ହେଉଛି 12ଟି ଚକା ଥାଏ। ଜଗନ୍ନାଥଙ୍କ ରଥର ପ୍ରାୟ ଉଚ୍ଚତା କେତେ? ଏ. 35 ଫୁଟ, ବି. 40 ଫୁଟ, ସି. 45 ଫୁଟ, ଡି. 50 ଫୁଟ। ସଠିକ୍ ଉତ୍ତର ହେଉଛି 45 ଫୁଟ। ରଥଯାତ୍ରାରେ ପ୍ରଥମେ କେଉଁ ରଥ ଚାଲେ? ଏ. ନନ୍ଦିଘୋଷ, ବି. ତାଳଧ୍ୱଜ, ସି. ଦେବଦଳନ, ଡି. ସୁଦର୍ଶନ। ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଏ. କଟକ, ବି. ପୁରୀ, ସି. ଭୁବନେଶ୍ୱର, ଡି. ସମ୍ବଲପୁର। ସଠିକ୍ ଉତ୍ତର ହେଉଛି ପୁରୀ। ଶ୍ରୀ ନନ୍ଦିଘୋଷ ରଥ କେଉଁ ଠାକୁରଙ୍କର ଅଟେ? କ. ଜଗନ୍ନାଥ, ଖ. ବଳରାମ,
ଗ ସୁଦର୍ଶନ, ଘ ସୁଭଦ୍ରା। ସଠିକ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ରଥଯାତ୍ରା କେଉଁ ମାସରେ ହୁଏ? ଏ ଚୈତ୍ର, ବି ଆଷାଢ଼, ସି କାର୍ତ୍ତିକ, ଡି ଫାଲ୍ଗୁନ। ସଠିକ ଉତ୍ତରଟି ହେଉଛି ଆଷାଢ଼। ଜଗନ୍ନାଥ ମନ୍ଦିର କେଉଁ ସାଗର କୂଳରେ ଅଛି? ଏ ଆରବ ସାଗର, ବି ଲୁଣା ସାଗର, ସି ବଙ୍ଗୋପସାଗର, ଡି କାସ୍ପିଆନ ସାଗର। ସଠିକ ଉତ୍ତର ହେଉଛି ବଙ୍ଗୋପସାଗର। ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଏ ତାଳଧ୍ୱଜ, ବି ଦେବଦଳନ, ସି ନନ୍ଦିଘୋଷ, ଡି ସୁଦର୍ଶନ। ସଠିକ ଉତ୍ତର ହେଉଛି ନନ୍ଦିଘୋଷ। ଶ୍ରୀ ବଳରାମଙ୍କ ରଥର ନାମ କ'ଣ? ଏ ତାଳଧ୍ୱଜ, ବି ଦେବଦଳନ, ସି ନନ୍ଦିଘୋଷ, ଡି ସୁଦର୍ଶନ। ସଠିକ ଉତ୍ତର ହେଉଛି ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? ଏ ତାଳଧ୍ୱଜ, ବି ଦେବଦଳନ, ସି ନନ୍ଦିଘୋଷ, ଡି ସୁଦର୍ଶନ। ସଠିକ ଉତ୍ତର ହେଉଛି ଦେବଦଳନ।